ଅଲେଖ ମହିମା ଶରଣ ଅଗୋଜାକ ଗୋଜା କରି ମହାପ୍ରଭୁ ଅଚେତାକୁ ଚେତା କଲ ଅଲେଖ ମହିମା ନାମ ସର୍ବେ ଡାକ ବୋଲି ମୁଖେ ଆଜ୍ଞା ଦେଲ ଘୋର କଳିଯୁଗେ ଏ ଧର୍ମ ଉଦିତ ଏଠାରୁ ନାହିଁ ନା ବଡ଼ ଅଲେଖ ମହିମା ନାମ ଯେଉଁ ପଦ ଅଙ୍ଗାୟିତ ଖଣ୍ଡାଦାଢ଼ ହେ ଶ୍ରୋତାବୃନ୍ଦ ଉକ୍ତ ଭଜନରେ ଭକ୍ତ ସୂଚିତ କରିବାକୁ ଚେଷ୍ଟା କରୁଛି ହେ ମାନବ ତୁ ସତ୍ୟପଥର ପଥିକ ହୋଇ ସେହି ପରମାତ୍ମାଙ୍କ ଶରଣ ପସନ୍ଦ।